ହ୍ୟାଲୋ ବୁଡ଼ିଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆମ ଓଡ଼ିଶାର ଫେମସ୍ ରସାବଳୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆସନ୍ତୁ ଦେଖିବା ପ୍ରୋସେସ୍। ପ୍ରଥମେ 150 ଗ୍ରାମର ଛେନାକୁ ଭଲ ଭାବରେ ହାତରେ ମସାଜ କରିନେବେ, ଯେମିତିକି ସେଥିରେ ଟିକେ ବି ଲମ୍ପସ୍ ରହିବ ନାହିଁ। ତାପରେ ଆମେ ସେଥିରେ ହାଫ୍ କପ୍ର ଚିନି ଏବଂ 3ରୁ 4ଟି ଗୁଜୁରାତିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ସେଗୁଡ଼ିକୁ ଦେଇଦେବା। ସେଥିରେ ମୁଁ ଟୋଟାଲ୍ 4ରୁ 5 ଚାମଚର ମଧ୍ୟ ସୁଜିକୁ ଦେଇଛି। ପ୍ରଥମେ ଦେଇଥିଲି ମୁଁ 2 ଚାମଚ କି 3 ଚାମଚ ଭଳିଆ ସୁଜି ଦେଇଥିଲି, ପୁଣି ପଛରେ ମୁଁ ଆଡ଼୍ କଲି ଆଉ 2 ଚାମଚ, 3 ଚାମଚ ସୁଜି ଆଡ଼୍ କଲି। ସୁଜିର ମାତ୍ରା ଆପଣ କମ୍ ବେଶୀ କରିପାରିବେ। ତାପରେ ମୁଁ 1ରୁ 2 ପିଞ୍ଚ ଭଳିଆ ବେକିଂ ସୋଡ଼ା ମଧ୍ୟ ଦେଇଥିଲି, ଯେଉଁଟାକି ମିଠା ସୋଡ଼ା କୁହାଯାଏ। ଆଉ ଆମେ ବେକିଂ ସୋଡ଼ା ଦେବା ଫଳରେ ରସାବଳୀଟି ବହୁତ ଭଲ ଫୁଲିଥାଏ। ଆମେ ସେଗୁଡ଼ିକୁ ଭଲ ଭାବରେ ମସାଜ କରିନେବା, ଯେଉଁଥିରେ କି ଆମର ବଢ଼ିଆ ଫୁଲି ପାରିବ ରସାବଳୀ। ଆଉ ଆମେ ସେଗୁଡ଼ିକୁ ନେଇ ଆମେ ଛୋଟ ଛୋଟ ଲୋଇ ତିଆରି କରିନେବା ହାତ ସାହାଯ୍ୟରେ ଏବଂ ଲୋଇକୁ ରସାବଳୀର ସେପ୍ ମଧ୍ୟ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ମୁଁ ସେପଟ ସାଇଡ଼୍ରେ ବହୁତ ଗୁଡ଼ାଏ ରସାବଳୀ ତିଆରି କରିନେଇଛି ଅଲରେଡ଼ି। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ତିଆରି କରୁଛି ରସାବଳୀ ଛୋଟିଆ ଛୋଟିଆ କରିକି। ଆଉ ଆମେ ଗୋଟେ କଡ଼େଇରେ ଟିକେ ତେଲ ନେଇଯିବା। ତେଲକୁ ଭଲ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗରମ ହେବା ପାଇଁ ଛାଡ଼ିଦେବା ଏବଂ ସେ ତେଲ ଟିକେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗରମ ହେଇଗଲେ ଆମେ ଗୋଟେ ଗୋଟେ କରିକି ରସାବଳୀ ସେଥିରେ ଦେଇଦେବା ଏବଂ ରସାବଳୀ ଗୁଡ଼ିକ ଭଲ ଭାବରେ ଦେଇଦେବା ଗୋଟେ ଗୋଟେ କରିକି। ଆମେ ସେଥିରେ ଦେଖିବେ, ଟିକେ ଉପରକୁ ଉଠିଲା ପରେ ଆମେ ତାକୁ ଏପଟ ସେପଟ କରିନେବା ଏବଂ ଦେଖିବେ, ଯେତେବେଳେ ରସାବଳୀ ଗୁଡ଼ିକ ଉପରେ ଭାସିବ ସେତେବେଳେ ଆପଣ ଟିକେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମଧ୍ୟ ବଢ଼େଇ ପାରିବେ। ଆଉ ଧୀରେ ଧୀରେ ରସାବଳୀ ଗୁଡ଼ିକ ଗୋଲ୍ଡେନ୍ କଲର୍ର ଆସିଯିବ। ଯେତେବେଳେ ଆପଣ ଦେଖିବେ ରସାବଳୀ ଗୁଡ଼ିକ କଲର୍ ଆସିଯିବ, ସେତେବେଳେ ଆପଣ ସାଇଡ଼୍ରେ ଗୋଟେ କଡ଼େଇରେ କିଛି କ୍ଷୀର ନେଇ ନେବେ। ସେ କ୍ଷୀରର ମାତ୍ରା ବି ଆପଣ ନେଇପାରିବେ 100ରୁ 200 ଏମ୍ ଏଲ୍ ଭଳିଆ। ସେଥିରେ କିଛି ଚିନି ଦେଇଦେବେ ଆଉ ମୁଁ କିଛି ଗୁଜୁରାତିର ଗୁଣ୍ଡକୁ ମଧ୍ୟ ଆଡ଼୍ କରିଥିଲି। ଆଉ ସେଥିରେ ଆପଣ ଫୁଟେଇବେ ଟିକେ କ୍ଷୀରକୁ। କ୍ଷୀର ଟିକେ ଫୁଟିଗଲା ପରେ ଆପଣ ଯେଉଁ ଗୋଲ୍ଡେନ୍ ହେଇଯିବା ପରେ ଯେଉଁ ରସାବଳୀ ଗୁଡ଼ିକ ନେଇକି ସେଥିରେ ଆଡ଼୍ କରିକି କିଛି ସମୟ ଛାଡ଼ିଦେବେ। ଛାଡ଼ିଦେଲା ପରେ ଆପଣ ଦେଖିବେ, ସେଗୁଡ଼ିକ ଚାମଚରେ ଟିକେ ଟିକେ ମାନେ ଡୁବେଇ ଦେବା ଆଉ ରସାବଳୀ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆପଣମାନେ ମଧ୍ୟ ତାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିକି ତାପରେ ନିଜେ ନେଇକି ଖାଇକି ଏନ୍ଜୟ କରିପାରିବେ। ଆଉ ଦେଖନ୍ତୁ, ରସାବଳୀଟି ବହୁତ ବଢ଼ିଆ ହେଇଛି, ବହୁତ ସଫ୍ଟ ବନିଥିଲା। ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ବଢ଼ିଆ ବନିବ। Thank you.